କହିକି ଆସିଲା ତା ମାଆକୁ, ମୋ ଆକୁ କହିଲା କଣ୍ଡ କରି ଯାଉଛି ଭୋଜି କରିବାକୁ, ମୋର ମୁଣ୍ଡଠୁ ବାହାରିଗଲି। ଘରେ ମିଛ କହି ସାଙ୍ଗଙ୍କ ସହ ଭୋଜି କରୁଥିଲେ ଦୁଇ ଭାଇ। ସାନ ଭାଇର ମଜା ପାଇଁ ସଜା ଭୋଗିଲା ବଡ ଭାଇ। ସବୁଦିନ ପାଇଁ ବଡ ପୁଅକୁ ହରାଇ ବସିଲେ ବାପା ମା। କାନ୍ଦି କାନ୍ଦି ଫାଟି ପଡୁଛି ପରିବାର ଲୋକଙ୍କ ଛାତି। ଛାତି ଫଟାଇ କାନ୍ଦୁଛନ୍ତି ବାପା, ଆଉ ଘଡ଼ିକି ଘଡ଼ି ଚେତା ହରାଉଛନ୍ତି ମା। କାହିଁକି ନା ଘରେ ମିଛ କହି ବଣଭୋଜି କରିବାକୁ ଆସିଥିଲେ ଦୁଇ ଭାଇ। ଘରେ କହିଥିଲେ ଆମେ ଖଣ୍ଡଗିରି ବୁଲିବାକୁ ଯାଉଛୁ, କିନ୍ତୁ ମହାନଦୀ ଦେବୀତର ଘାଟରେ କରୁଥିଲେ ମଜା। ଆଉ ଯାହା ପାଇଁ ଏବେ ଭୋଗିଲା ବଡ଼ ଭାଇ ସଜା। ଖବର ଆସିଲା ଆକାଶ ସାନ ଭାଇକୁ ନଦୀରେ ବଞ୍ଚାଇବାକୁ ଯାଇ ନିଜେ ଭାସି ଯାଇଛି। ବାସ୍ ତା ପରଠାରୁ ଚାଲିଲା ଖୋଜାଖୋଜି। ଆଉ ଯେତେବେଳେ ଡଙ୍ଗାରେ ପୁଅର ଶବକୁ ଆଣୁଥିବାର ମା ଦେଖିଲା, ଚେତା ହରାଇ ବସିଲା। ହଁ ଆଜ୍ଞା, କଟକ ବାଙ୍କି ନିର୍ବାଚନ ମଣ୍ଡଳୀ ଦେବୀତର ପୀଠକୁ ଭୋଜି କରିବାକୁ ଆସିଥିଲେ ଭୁବନେଶ୍ୱର କିଛି ଯୁବକ ଯୁବତୀ। ଏବଂ ସେହି ସମୟରେ ଦେବୀତର ପୀଠସ୍ଥିତ ମହାନଦୀରେ ଖୁସିରେ ଗାଧୋଇବାକୁ ମଧ୍ୟ ଯାଇଥିଲେ। ଏବଂ ଗାଧୋଇବା ବେଳେ ଆକାଶଙ୍କ ସାନ ଭାଇ ବୁଡ଼ି ଯାଇଥିବା ଦେଖି ଆଗକୁ ବଢ଼ି ବଞ୍ଚାଇବାକୁ ଚାଲି ଯାଇଥିଲେ ବଡ଼ ଭାଇ ଆକାଶ। କିନ୍ତୁ ସାନ ଭାଇକୁ ସିନା ବଞ୍ଚାଇଦେଲେ, ହେଲେ ନିଜ ଜୀବନକୁ ବଞ୍ଚାଇ ପାରିଲେନି ଆକାଶ, ଏବଂ ମହାନଦୀରେ ନିଖୋଜ ହୋଇଯାଇଥିଲେ। ମାଆକୁ କହିଲେ ଖଣ୍ଡଗିରି ଯାଉଛି, ଦି ଭାଇ ଯାକ ଖଣ୍ଡଗିରି ଯାଉଛୁ ଭୋଜି କରିବାକୁ। ଭୁବନେଶ୍ୱର ଆଦିମାତା କଲୋନୀର ଅରୁଣ କୁମାର ରାଉତରାୟଙ୍କ 21 ବର୍ଷୀୟ ପୁଅ ଆକାଶ ରାଉତରାୟ ଏବଂ ଆଜି ଦିନ 11ଟାରେ ଭାସମାନ ଶରୀର ଦେଖିବାକୁ ମିଳିଥିଲା ନଦୀରେ। ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ତାଙ୍କ ମରଶରୀରକୁ ଉଦ୍ଧାର କରିବା ପରେ ସ୍ଥାନୀୟ କୈମୁଣ୍ଡି ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ଅପରପକ୍ଷେ ବାରମ୍ବାର ଏଭଳି ଘଟଣା ଏଠି ଘଟୁଥିବାରୁ ଏନେଇ ସ୍ଥାନୀୟ ଲୋକଙ୍କ ଭିତରେ ଏଠାରେ ଏକ ନିରାପତ୍ତା ବ୍ୟବସ୍ଥା କରିବା ପାଇଁ ଉଠିଛି ଦାବି। କଟକ ବାଙ୍କିରୁ ପୁନେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।